ଏକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପୁରୀ ଜିଲ୍ଲା ବୀରପ୍ରତାପପୁର ଗ୍ରାମର ସତ୍ୟବ୍ରତ ମିଶ୍ର ନାମକ ଜଣେ ବ୍ୟକ୍ତି ନିଜ ବାଇକ୍ରେ ପୁରୀରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ମାଳଟିପଟପୁର ଓଭରବ୍ରିଜ୍ ନିକଟରେ ଏକ ସ୍କୁଟି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ତେବେ ବାଇକ୍କୁ ଧକ୍କା ଦେଇଥିବା ସ୍କୁଟିର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ପୁଲିସ ପିସିଆର୍ ପହଞ୍ଚି ଶ୍ରୀ ମିଶ୍ରଙ୍କୁ ଉଦ୍ଧାର କରି ପିସିଆର୍ ଭ୍ୟାନ୍ରେ ପୁରୀ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ମୁଣ୍ଡରୁ ଫାଟିକିରି ହାତରେ ଲାଗିଛି। ଯାଅ।